ଅଛି। ମୁଁ ଉବେରରେ ଆସିଛି, ସେ ମଧ୍ୟ ଉବେରର ରେକର୍ଡ଼ରୁ ବାହାରିବ। ପୋଲିସ ତଦନ୍ତ କଲେ ସବୁ ବାହାରିବ। କବାଟ ମାନେ ଗ୍ରିଲ୍ ଖୋଲା ଅଛି, ଦୁଇ ହଳ ପୁଅ ପିଲାଙ୍କ ଜୋତା ପଡ଼ିଛି। ଆଜ୍ଞା, କହିଲେ କାନ୍ଦ ଲାଗିବ। ଜୋତା ଦୁଇଟା ଦେଖି ସାରିଲା ପରେ ମୋ ମାନେ ମୁଣ୍ଡ କାମ କଲା ନାହିଁ। ତାପରେ ମୁଁ ଝରକା ଫାଙ୍କରେ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ମୋ ସ୍ତ୍ରୀ ଆଉ ସେ ଦୁଇ ଜଣ ପିଲା, ଯେଉଁମାନେ କି ଗୋଟେ ପିଲା ତା ତଳ ପ୍ରାଇଭେଟ୍ ପାର୍ଟରେ ଆଉ ଜଣେ ଉପର ପ୍ରାଇଭେଟ୍ ପାର୍ଟରେ। ମାନେ ଆପଣ ଜାଣିଥିବେ, ଗୋଟେ ଝିଅ ଗୋଟେ ପୁଅ ସହିତ ଶାରୀରିକ ସମ୍ପର୍କ ରଖିବା, କିନ୍ତୁ ଏମାନେ କେମିତିକା ଦୁଇ ଜଣ ପିଲା ଏଟ୍ ଏ ଟାଇମ୍ରେ ସମ୍ପୂର୍ଣ୍ଣ ତିନି ଜଣ ଯାକ ଉଲଗ୍ନ ହେଇକି। ତାକୁ ଦେଖି ସାରିଲା ପରେ ମୁଁ ସେଠୁ ପଳେଇବା ପାଇଁ ଚାହୁଁଥିଲି, କିନ୍ତୁ ଭଗବାନ ମୋତେ ସାଥ ଦେଲେନି। ଭଗବାନ ମୋତେ କାଶ ହେଉଥିଲା ନା, ମୁଁ କାଶିଦେଲି। କାଶିଦେଲି ଯେତେବେଳେ ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ, ଧନ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ ଆଉ ଏକଥା କାହାକୁ କୁହନି। ମୁଁ ଆଉ ତମ ଯାହା କହିବ ମାନିବି, ଆଉ କାହାକୁ କହିବିନି। କହିକି କହିଲେ, ରୁହ, ମୁଁ ଦେଇ ମୋତେ ତାପରେ ଫୋନ୍ କଲେ। ସେ ଫୋନ୍ରେ ଆପଣ ସେ ଦୃଶ୍ୟ ଦେଖିଲା ପରେ ହଠାତ୍ କ'ଣ କଲେ? ସେ ଡାକିଲେ ତାଙ୍କୁ? ମୁଁ ସେଠୁ ପଳେଇବା ପାଇଁ ଚାହୁଁଥିଲି, କିନ୍ତୁ ସେ ମୋତେ ଫୋନ୍ କରିକି କହିଲେ, ଫୋନ୍ର ସିଡିଆର୍ରେ ବି ଆପଣମାନେ ପୋଲିସ ଯାଞ୍ଚ କରିପାରିବ, ସେ ରେକର୍ଡ଼ିଂ ମଧ୍ୟ ପୋଲିସ କାଢ଼ିପାରିବ। ସେ ମୋତେ କହିଲେ ଯେ, ଧନ, ମୋର ଭୁଲ ହେଇଛି, ଆଉ ସେ ଭୁଲ କରିବିନି, ଏବେ ସବୁ ଖୁସିରେ ସଂସାର ଚାଲିବ। ତମେ ତ ନଥିଲ, ଆସିଲ କେମିତି? ଏମିତିଆ କଥା କହିକି, ଆହୁରି କହିକି, ତାପରେ ମୋତେ ଫୋନ୍ରେ କହିଲେ, ଧନ, ମୁଁ ଚାବି ପାଉନି, ରୁହ ରୁହ କହିକି ଏମିତି 20 ମିନିଟ୍। ମୁଁ କହିଲି, ନା, ମୁଁ ପଳେଇ ଯାଉଛି। 20 ମିନିଟ୍ ମୋ ସହିତ କଥା ହେଲେ, 20 ମିନିଟ୍ରୁ ଅଧିକ ସମୟ କଥା ହେଇସାରିଲା ପରେ ମୋତେ ତା ଭିତରେ ସେ ପିସିଆର୍କୁ ଫୋନ୍ କଲେ। ମୁଁ କହିଲି, ମୁଁ ପିସିଆର୍କୁ ଫୋନ୍ କରିବି, କିନ୍ତୁ ସିଏ ସିକ୍ରେଟଲି ପିସିଆର୍କୁ ଫୋନ୍ କରିଛନ୍ତି। ସିଏ କରିଛନ୍ତି କି କାହା କିଏ କରିଛି ମୁଁ ଜାଣିନାହିଁ। ଦୁଇଟା ପିସିଆର୍ ଆସିଥିଲା ଆଜ୍ଞା, ଧଉଳି ଥାନା ଆଉ ବରଗଡ଼ ଥାନା। ଇଏ ତଦନ୍ତ ହେଲେ ସବୁ କିଛି ବାହାରିବ। ଆଉ ଏଇଟା ମାନେ ନେଇଛନ୍ତି ସେଦିନ ରାତିରେ। ମୋ ମୋବାଇଲ ମଧ୍ୟ ଟ୍ରାକ୍ କରିକି ଆଣୁନାହାନ୍ତି। ମୋବାଇଲ ତ ସବୁଠୁ ବଡ଼ ପ୍ରମାଣ ନା, ଇଲେକ୍ଟ୍ରୋନିକ୍ସ। ସେଇ ଦୁଇ ଯୁବକ ମୋତେ ବାଡ଼େଇଲା ବେଳେ ମୋ ସୁନା ମୁଦି, ମୋବାଇଲ, ସବୁ କିଛି ନେଇ, ପର୍ସ ସବୁ ନେଇଛନ୍ତି। ଆଉ ଆଜ୍ଞା, ସେ ଘର ମୋର ଥିଲା, ସେ ଘରୁ ମୁଁ ଜିନିଷ ଆଣିପାରୁନାହିଁ। ଆପଣ ଯୋଉ କହୁଥିଲେ ପ୍ରମାଣ ଗୁଡ଼ିକ ସେଇ ଫୋନରେ ରହିଛି? ସେଇ ଫୋନ୍ରେ ଅଛି। ଆଉ କିଛି ପ୍ରମାଣ ମୁଁ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଇପାରିବି ଏବେ। ଆପଣ ଏବେ ସେ ରୁମକୁ ଯାଇପାରୁନାହାନ୍ତି? ଆଜ୍ଞା, ମୁଁ ସେ ରୁମ୍କୁ ଯାଇପାରିନି। ମୁଁ ମୋତେ ପୋଲିସ ବର୍ତ୍ତମାନ କହୁଛି ସେ ରୁମ୍ରୁ ସେ ଝିଅ ସିଫ୍ଟ ହେଇଯାଇଛି। ଯଦି ସିଫ୍ଟ ହେଇଛି, ସେ ରୁମ୍ ତ ମୋର ଥିଲା, ସେ ଝିଅ ଜିନିଷ କେମିତି ନେଇକି ଗଲା? ପୋଲିସକୁ କ'ଣ ଜଣେଇଥିଲା? ଯଦି ଜଣେଇଥିଲା, ପୋଲିସ କାହିଁକି ତାଙ୍କୁ ଛାଡ଼ୁଥିଲା? ସେ ଜିନିଷ କ'ଣ ପାଇଁ ମୁଁ ଆସିବା ପର୍ଯ୍ୟନ୍ତ ରହିଲା ନାହିଁ? ମୋ ରୁମ୍ରେ, ସେ ରୁମ୍ରେ ମୋର କ'ଣ କ'ଣ ଅଛି ନା, ସମସ୍ତ ଜରୁରୀ କାଗଜପତ୍ର, ସୁନା ଗହଣା, ସମସ୍ତ। ଆମେ ହେଉଛେ ସିମେଣ୍ଟ ଭାଇ, ମୋ ବାପା ହେଉଛନ୍ତି ସିମେଣ୍ଟ ଡିଲର, ଆମକୁ ସୁନା କଏନ୍ ମିଳେ। ମୋର ସୁନାର ଯେତିକି ଯାହା ଜିନିଷ ସବୁ କିଛି ସେ ଗଡ଼ରେଜରେ ଅଛି। ମୁଁ 2 ବର୍ଷ ହେଲା ତା ହାତରେ ରହୁଛି ନା, ମୋ ଗଡ଼ରେଜରେ ସବୁ କିଛି ଅଛି। ମୁଁ ଖଟ, ଗଡ଼ରେଜ, ଏସି, ଫ୍ରିଜ୍ ସବୁ କିଛି ସେଠି ମୋର ଅଛି, କିନ୍ତୁ ସେ କେମିତି ନେଇଗଲା? କାହିଁକି ମୋ ଡ୍ରେସ୍ ପସ୍ତ ଆପଣ ଜାଣିନାହାନ୍ତି? ମୁଁ ଜେଲରୁ ବାହାରିଲା ପରେ ଏଇ ଗୋଟିଏ ଡ୍ରେସ୍ରେ ବୁଲୁଛି, ଏଇ ଗୋଟିଏ ଡ୍ରେସ୍ରେ। ମୋତେ ଖାଇବା ପାଇଁ ପଇସା ନାହିଁ ଆଜ୍ଞା। ଏଇ କେଉଁ ଭଳିଆ ହନି ଟ୍ରାପ୍? କଲେ, ବ୍ୟାକ୍ କଲା ପରେ ମାନେ ଯେମିତି ମତେ ଫୋନ୍ କଲେ, ମୁଁ ବ୍ଲକ୍ ମାରିଦେଲି। ସେଠି ସମସ୍ତଙ୍କୁ ଶୋଧାଶୋଧି କଲେ, ମୋ ଘର ଲୋକଠୁ ଆରମ୍ଭ କରିକି ମୋ ପୁଅର ସ୍କୁଲ ଟିଚର ସମସ୍ତଙ୍କୁ ସେ ଶୋଧିଲେ। ଶୋଧିଲା ପରେ ସେ ଆସିକି ଜବରଦସ୍ତ ଘରେ ପଶିକି ମତେ, ଦେଖନ୍ତୁ, ସେଦିନ ରସି ଗୋଟେ ନେଇକି ଆସିଥିଲେ ମତେ ମାରିବା ପାଇଁ, ଫ୍ୟାନ୍ର ରସି। ମୋ ପୁଅ ସବୁ ସାକ୍ଷୀ ଦବ। ଦେଖନ୍ତୁ, ମତେ କେମିତି ସେ ସେଦିନ ବ୍ଲେଡରେ କେମିତି ହାତକୁ କାଟିଛି। ଏଇ ହାତ କାଟିଲା ପରେ ମୁଁ ବାଥରୁମ୍ ଭିତରେ ଯାଇକି ଗୋଟେ ଫୋନରେ ମୋ ମାନେ ରିଲେଟିଭ ଫୋନ୍ କଲି। ସେମାନେ ପୋଲିସ ନେଇକି ଆସିଲେ, ତାକୁ ମତେ ବଞ୍ଚେଇଲେ, ତାକୁ ଥାନାକୁ ନେଇ ଗଲେ। ସବୁ ଇନଭେଷ୍ଟିଗେସନ, ଗୋଟେ ମିନିଟ୍, ଇନଭେଷ୍ଟିଗେସନ ପରେ ତାକୁ ଜେଲ ପଠା ହେଲା। ଝାରପଡ଼ାରେ ରହିଲା, ମାସେ ରହିଲା। ସେଠୁ କଣ୍ଡିସନ ବେଲ୍ରେ ବାହାରିକି ଆସିଲା ପରେ ମତେ ଏଇ ଧମକ ଦଉଛି, ମାନେ ଯେମିତି ମୁଁ ତା ପାଖକୁ ପଳେଇବି। କାହିଁକି ନା ସେ ମତେ କଲିକତାରେ ବିକ୍ରି କରିବା ପାଇଁ ଅଲରେଡି ଆଣିଥିଲା 8 ଲକ୍ଷ ଟଙ୍କା, 8 10 ଲକ୍ଷ ଟଙ୍କା ଆଣିକି, ଯୋଉଟା କି ଏଇନା ମିଡିଆ ପୋଷୁଛି ସିଏ। ନାଇଁ, ସିଏ କହୁଛନ୍ତି ଯେ ସିଏ ଯେତେବେଳେ ବାଲେଶ୍ୱରରୁ ଆସିଲେ, ଆପଣ ସେ ଘର ଭିତରେ ଅଲରେଡି ଦୁଇଟି ଯୁବକଙ୍କ ସହିତ ଥିଲେ। ନାଇଁ, ସେଇଟା ଟୋଟାଲ ମିଛ। ଆପଣ ଯାଇକି ମୋ ଅନରର ବାଇଟ୍ ନେବେ। ମୋ ଅନର କହିବେ ଯେ ସେଇଟା ସତ କି ମିଛ। ଅନର ସେଦିନ କ'ଣ ହେଇଥିଲା ଘଟଣା ନାହିଁ, ଅନର ପାଖରୁ ଆପଣ ବାଇଟ୍ ନେଇପାରିବେ। ସେଦିନ ସିଏ ନିଜେ ଆସିକି ମତେ, ଅନର ବି ସେଟା ଦେଖିଛନ୍ତି ସବୁ, ମୋ ପୁଅ ବି ଦେଖିଛି। ଆଉ ସେ ଆସିକି ମତେ ମାନେ ରସି ମାନେ ଉପରେ ଟଙ୍ଗି ବୋଲି ବାହାରିଥିଲା ଫ୍ୟାନରେ। ତାପରେ ମୋ ପୁଅ ଆସିଲା, ପୁଅର ବେକକୁ ଧରିଥିଲା। ତାପରେ ମୋ ବେକକୁ କାଟିବ ବୋଲି ମୁଁ ତାକୁ ଛଡା ଛଡି ଭିତରେ ମୋ ହାତକୁ କାଟିଦେଲା। କହିଲା, ତ ଫ୍ୟାନ କାଟିଦେଲେ ତୁ ମରିଗଲେ ମନେ। ଖରାପ ଆପଣ ସମ୍ପର୍କ କେମିତି ହେଲା? କୋଉଟା କହିଲେ? ତାଙ୍କ ସହିତ ଆପଣ କେମିତି ସମ୍ପର୍କରେ ଆସିଲେ? ଲିଭିନରେ ରହିଥିଲି ତ, ଲିଭିନରେ ରହିଥିଲି ମାନେ ତ ଖରାପ ସମ୍ପର୍କ ଥିଲା? ହଁ, ଥିଲା, କିଛି ଦିନ ଥିଲା। କିଛି ଦିନ ଯେତେବେଳେ ମୁଁ ଜାଣିପାରିଲି ତ ଏମିତି ସେ ମର୍ଡର କରିଛି, ସେ ମାନେ କୁନି ଆସାମୀ, ତାପରେ ସବୁ ଜାଣିଲି, ସବୁ ପ୍ରୁଫ୍ ପାଇଲି। 6 8 ମାସ ଜେଲରେ ରହିଛି, ତା ସ୍ତ୍ରୀକୁ ମାରିଛି, ଅନ୍ୟ ଝିଅମାନଙ୍କ ସାର ତାର ସମ୍ପର୍କ। ତାର ମାନେ ଯେତେବେଳେ ମୁଁ ତା ଲାଇଫକୁ ଗଲି, 51 ଝିଅଙ୍କର ଖରାପ ଭିଡିଓ ମୁଁ ତା ମୋବାଇଲରେ ଦେଖିଥିଲି। ସେବେଠୁ ମୁଁ ବହୁତ ଟ୍ରାଏ କଲି ଦୂରେଇ ଯିବା ପାଇଁ। 2 ବର୍ଷ ଏ ଘଟଣା କଣ 2 ବର୍ଷ ଚାଲିଥିଲା? ଆପଣ 2 ବର୍ଷ ଜାଣିପାରିକି? ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ମିଶିଲି, ତାଙ୍କୁ ଫାଷ୍ଟ ଜାଣିନଥିଲି ତାଙ୍କ ଘଟଣା। ସେ କିଛି କହିନଥିଲେ। ସେ ସବୁ ଝିଅଙ୍କୁ କୁହନ୍ତି ମୁଁ ବାହା ହେଇନି, କିନ୍ତୁ ତାଙ୍କର 14 ବର୍ଷର ଗୋଟେ ପୁଅଟେ ଅଛି, ଗୋଟେ 6 ବର୍ଷର ଝିଅଟେ। ମୁଁ ପଛରେ ଜାଣିଲି ଯେ ତାଙ୍କର ଏଇ ସବୁ ଘଟଣା ଅଛି ବୋଲି। ତାପରେ ସେ ବହୁତ ଝିଅଙ୍କ ସାଙ୍ଗରେ, ଗୋଟେ ଝିଅ ନା, ବହୁତ ଝିଅଙ୍କ ସାଙ୍ଗରେ ତାଙ୍କର ଏମିତି ମାନେ ଖରାପ ଭିଡ଼ିଓ, ଖରାପ ମାନେ ମେସେଜ, ସବୁ ଚାଟିଂ ମୋ ପାଖରେ ସବୁ ଅଛି। ସବୁ ଝିଅମାନଙ୍କ ସାଙ୍ଗରେ କାହା କାହା ସାଙ୍ଗରେ ସେ କଥା ହୁଅନ୍ତି, କ'ଣ କରନ୍ତି, ସବୁ ଅଛି। ସେଥିପାଇଁ ତାଙ୍କ ନିଜ ଝିଅରେ ଯେତେବେଳେ ପ୍ରେଗନେଣ୍ଟ କରିଥିଲେ, ତାଙ୍କ ସ୍ତ୍ରୀ ମରିଗଲେ। ଆପଣଙ୍କ ସମ୍ପର୍କ କେଉଁଠି ଷ୍ଟାର୍ଟ ହେଲା ତାଙ୍କ ସାଙ୍ଗରେ? 2024ରେ ମସିହା ଷ୍ଟାର୍ଟ ହେଲା। ମୁଁ କିଛି ଦିନ ଜାଣିଲା ପରେ ଯେ ମୁଁ ଜାଣିଲି ଯେ ତାଙ୍କର ଏମିତି ଏମିତି ଅଛି ବୋଲି ସବୁ ଜାଣିଲି। ସେ ଏମିତି 8 ମାସ ଜେଲ୍ ଯାଇଥିଲେ। ତାଙ୍କର ସ୍ତ୍ରୀ, ଛୁଆ ପିଲା ଅଛି। ତାଙ୍କ ସ୍ତ୍ରୀକୁ ସେ ମାରି ଦେଇଛନ୍ତି, ତା ମା ପୁଅ ମିଶିକି। ତା ମା ଏଥିରେ ସାମିଲ। ତାଙ୍କ ମାଙ୍କ ରେକର୍ଡିଂ ମୁଁ ଆପଣଙ୍କୁ ଦେବି, ଆପଣ ବଜେଇବେ ତାଙ୍କ ମା ରେକର୍ଡିଂ। ସେ ଝିଅମାନଙ୍କୁ କେମିତି ଫସାନ୍ତି, ମା ପୁଅ ଏମିତିରେ ମାନେ ଏମିତି କାମ କରିକି ଝିଅମାନଙ୍କୁ ଫସେଇକି ତାଙ୍କ ସେ ପଇସା ରୋଜଗାର କରନ୍ତି। ତାଙ୍କର ଆଉ କୌଣସି ପ୍ରକାର କିଛି ନାହିଁ ରୋଜଗାର। ସକାଳୁ ରାତିରେ ଯିବେ ବୁଲିବାକୁ, ମତେ ବି ଧରିକି ଯିବେ, ନହେଲେ।